ଆଜିଠାରୁ ଶାରଦୀୟ ଦୁର୍ଗୋତ୍ସବ ଆରମ୍ଭ ହୋଇଥିବା ବେଳେ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଏକ ନିଆରା ପରମ୍ପରା ରହିଛି କି ଗଜପତି ମହାରାଜ ବିଭିନ୍ନ ପୀଠମାନଙ୍କରେ ପୂଜାର୍ଚ୍ଚନା କରିବା ପାଇଁ ବ୍ରାହ୍ମଣ ବରଣ କରିଥାନ୍ତି ଏବଂ ଆଜି ସେ ପରମ୍ପରା କରାଯାଇଛି। କିନ୍ତୁ ଗୋଟିଏ ପଟେ ଶ୍ରୀକ୍ଷେତ୍ରରେ ସବୁଆଡ଼େ ବିଭିନ୍ନ ଜାଗାରେ ଶକ୍ତି ପୂଜା ହେଉଥିଲା ବେଳେ ଶ୍ରୀକ୍ଷେତ୍ରରେ ଶକ୍ତି ଶାକ୍ତଙ୍କ ଉପାସନା କରାଯାଇଥାଏ ଏବଂ ଶ୍ରୀମନ୍ଦିରରେ ଏହାର ସ୍ୱତନ୍ତ୍ର ନିଦର୍ଶନ ଦେଖିବାକୁ ମିଳିଥାଏ ଗୁପ୍ତ ଗୁଣ୍ଡିଚା। ତ ନିଶ୍ଚିତ ଭାବରେ ଏ ପରମ୍ପରା କ'ଣ, କିଭଳି ଭାବରେ ଶକ୍ତି ଶାକ୍ତଙ୍କ ଉପାସନା ଶ୍ରୀମନ୍ଦିରରେ କରାଯାଇଥାଏ, ଏଠାରେ ଜାଣିବା ଆମ ସହିତ ମୁକ୍ତି ମଣ୍ଡପର କାର୍ଯ୍ୟକାରୀ ସଭାପତି ରହିଛନ୍ତି ବିଶ୍ୱନାଥ ପଣ୍ଡିତ ବିଶ୍ୱନାଥ ମିଶ୍ର, ତାଙ୍କଠୁ ଜାଣିବା। ମାନେ ଯଦି କହିବା ଶ୍ରୀକ୍ଷେତ୍ରରେ ଏଇ ଶକ୍ତି ଶାକ୍ତଙ୍କ ଉପାସନା କେବେଠାରୁ ଚାଲିଆସିଛି, ଏ ପରମ୍ପରା କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ସୃଷ୍ଟିର ପ୍ରାରମ୍ଭରୁ ପୁରାଣ କହେ, ଆମେ ତ ପୁରାଣକୁ ବିଶ୍ୱାସ କରିବା, ଗପ ହେଲେ ବି ତାକୁ ତା ଉପରେ ଆମେ ଆଧାରିତ, ସୁତରାଂ ପୌରାଣିକ ଆଧାରିତ ଗପ ହେଲେ ବି ତାକୁ ଆମେ ସତ୍ୟ ବୋଲି ପ୍ରମାଣ କରିଛେ ବା ପ୍ରମାଣ କରିବା ବା ବିଶ୍ୱାସ କରିବା। ତେଣୁ ଭଗବାନ ବିଷ୍ଣୁ ତାଙ୍କର କାନ ଦୁଇଟାକୁ କୁଣ୍ଡେଇକି ଯେତେବେଳେ ମଳ ବାହାର କଲେ, ସେ ଦୁଇଟି ମଳରୁ ମୂର ଆଉ ଦାରୁଣ ଜନ୍ମ ହେଲେ। ତେଣୁ ସେମାନଙ୍କର ଉତ୍ପାତ ସହି କରିବାରେ ଭଗବାନ ବିଷ୍ଣୁ ଯାହାକୁ ଜନ୍ମ ଦେଇଥିଲେ ତାକୁ ବି ବିନାଶ କରିବା ପାଇଁ ଆଗେଇ ଗଲେ। ସୁଦର୍ଶନ ଚକ୍ର ପଠାଇ ତାଙ୍କୁ ଛେଦନ କଲେ, ଛେଦନ କରି ତାଙ୍କର ପ୍ରଥମ ପାଦ ତାଙ୍କର ମୂଳ ମାଂସ ଯେତେବେଳେ ପଡ଼ିଥିଲା ପୃଥିବୀରେ, ପୃଥିବୀ ସେଇଠୁ ସୃଷ୍ଟି, ଏହା ପୁରାଣ କହେ। ଏବଂ ଯେଉଁ ସତୀ ଶିବଙ୍କୁ ବିବାହ କରିଥିଲେ, ଶିବଙ୍କର ଅବମାନନା କରିବାକୁ ଯାଇ ଯଜ୍ଞକୁ ତାଙ୍କର ଆମର ଯେଉଁ ତାଙ୍କର ଶ୍ୱଶୁର ଯଜ୍ଞକୁ ନିମନ୍ତ୍ରଣ କରିନଥିଲେ, ସେ ଅପମାନ ସହ୍ୟ କରିନପାରି ତାଙ୍କର ସ୍ତ୍ରୀ ସତୀ ଯଜ୍ଞରେ ଝାସ ଦେଇଥିଲେ। ତେଣୁ ସେଇ ଯେଉଁ ଅର୍ଦ୍ଧଦଗ୍ଧ ଶରୀରକୁ ଭଗବାନ ଶିବ ଯେତେବେଳେ କାନ୍ଧେଇ ବୁଲୁଥିଲେ, ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଛେଦନ କରି ତାଙ୍କର ପାଦ ଏଇଠି ପଡ଼ିଥିଲା, ଯାହାକୁ ଆଜି ବିମଳା ପୀଠ ବୋଲି କୁହାଯାଏ। ତେଣୁ ସେ ବିମଳା ପୀଠ ଯିଏକି ଭଗବାନ ଜଗନ୍ନାଥଙ୍କର ମନ୍ଦିର ପରିସରସ୍ଥ, ସେ ହେଉଛନ୍ତି ଆଦ୍ୟା ଶକ୍ତି, ଆଦ୍ୟା ଦେବୀ, ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ। ତେଣୁ ତାଙ୍କ ପାଖରେ ଯେଉଁ ପୂଜା କରାଯାଏ, ଏ ହେଉଛି ଷୋଡ଼ଶ ଦିନାତ୍ମକ ପୂଜା ରହିଆସିଛି, କିନ୍ତୁ ଚଳିତ ବର୍ଷ 17 ଦିନାତ୍ମକ ପୂଜା କରାଯାଉଛି। କାରଣ ନା ଦୁର୍ଗା ଶୟନ କରନ୍ତି ଭାଦ୍ରବ ଶୁକ୍ଳ ଅଷ୍ଟମୀରେ, ଏ ଉଠନ୍ତି ଆଶ୍ୱିନ କୃଷ୍ଣ ଅଷ୍ଟମୀରେ, 15 ଦିନରେ ସେ ଉଠନ୍ତି, 16 ଦିନ ହୁଏନି କି 14 ଦିନରେ ଉଠନ୍ତିନି, ଉଠିଲେ ପୃଥିବୀ ବିପତ୍ତି ପଡ଼େ, ଦୁର୍ଭିକ୍ଷ ପଡ଼େ, ଅନଟନ ହୁଏ। ସୁତରାଂ ଯେଉଁ ଦିନଠୁ ଉଠନ୍ତି ତାକୁ ମୂଳାଷ୍ଟମୀ କୁହାଯାଏ ବା ଶରତ ଋତୁରେ ହେଉଥିବା ଶାରଦୀୟ ପୂଜା କୁହାଯାଏ। ତେଣୁ ଏହି ପୂଜାରେ ଭଗବତୀ ଯେତେବେଳେ ପୃଥିବୀକୁ ବା ଧରାକୁ ଅବତରଣ କରେ, ସେତେବେଳେ ତାଙ୍କୁ ଶାନ୍ତି କରିବା ନିମନ୍ତେ ଗଜପତି ରାଜ ପ୍ରତିଷ୍ଠିତ ସମସ୍ତ ଶାସନସ୍ଥ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବରଣ ନେଇ ସେମାନଙ୍କର 16 ଉପଚାର ଯୁକ୍ତ ପୂଜା, ଚଣ୍ଡିପାଠ ଏବଂ ଭୁବନେଶ୍ୱରୀ ସହସ୍ରନାମ ପୂଜା ପାଠ ଇତ୍ୟାଦି କରିବା ଦ୍ୱାରା ସେମାନେ ଏଭଳି ନିଯୁକ୍ତ ରୁହନ୍ତି, ଯାହାକି ଭଗବତୀ ସନ୍ତୁଷ୍ଟ ହେଲେ ଏ ପୃଥିବୀର ଦୁଃଖ, ଦାରିଦ୍ର୍ୟ, ଦୁର୍ବିପାକ, ଭୂକମ୍ପ ଏବଂ ଏ ସମସ୍ତ ବିତ୍ପତ୍ତି ଦୂର ହୁଏ। ଏହା ହିଁ ଆମ ସମସ୍ତ ପୂଜକ ବା ସମସ୍ତ ପୃଥିବୀବାସୀଙ୍କର କାମନା ରହୁ ଏବଂ ପୃଥିବୀବାସୀଙ୍କର ମଙ୍ଗଳ ହଉ ଏବଂ ପାରିପାର୍ଶ୍ୱିକ ସ୍ଥିତି ସୁଦୃଢ଼ ରହୁ, ସମସ୍ତ ବିପତ୍ତି ଦୂର ହଉ। ଜୟ ମା ଭଗବତୀ, ଏତିକି ଆମର କାମନା ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯେଉଁ ଉପାସନା ରହିଛି, ଉପାସନାର ସ୍ୱତନ୍ତ୍ର ମହାତ୍ମା ରହିଛି ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏହି ଶ୍ରୀମନ୍ଦିରରେ ଏ ଯେଉଁ ଉପାସନାର ସ୍ୱତନ୍ତ୍ରତା ରହିଥାଏ ଏବଂ ଏ ସ୍ୱତନ୍ତ୍ରତାରେ ବିଶେଷ ଭାବରେ କହିବା କି ଶ୍ରୀମନ୍ଦିର ଭିତରେ ପ୍ରତିଦିନ ଦୁର୍ଗା ମାଧବଙ୍କୁ ରୁନ୍ଧା କରାଯାଇଥାଏ, ରୁନ୍ଧିକି ସେ ବିମଳାଙ୍କ ମନ୍ଦିରରେ ଉପାସନା କରାଯାଇଥାଏ ଏବଂ ତାର ଏକ ଅନନ୍ୟ ପରମ୍ପରା ମଧ୍ୟ ରହିଛି। ଏବଂ ଆମ ସହିତ ମଧ୍ୟ ସୁଜନ ଦାସ ଅଛନ୍ତି, ଯଦି କହିବା ତେବେ ନିଶ୍ଚିତ ଭାବେ ଅନେକ ଗୁଣ୍ଡିଚା ଯାତ୍ରା ଶ୍ରୀମନ୍ଦିରରେ ହୋଇଥାଏ, ମହାପ୍ରଭୁଙ୍କର ହୋଇଥାଏ, କିନ୍ତୁ ଏ ଗୁପ୍ତ ଗୁଣ୍ଡିଚା, ଏ ପରମ୍ପରା କ'ଣ, ଏ ଗୁଣ୍ଡିଚାର ମହାତ୍ମା କ'ଣ? ହରି ଓମ୍, ଜୟ ଜଗନ୍ନାଥ। ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ, ଏ ଆଜିର ଭବ୍ୟ ପ୍ରଶ୍ନ ଏଇ କ'ଣ ଏଇ ଗୁଣ୍ଡିଚା? ଗୁଣ୍ଡିଚା ତ ସମସ୍ତେ ହିଁ ଜାଣିଥାନ୍ତି, ଶ୍ରୀଗୁଣ୍ଡିଚା ସ୍ୱୟଂ ଭଗବାନ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ବାହାରକୁ ଆସିକି ଜୀବ ପରମର ମିଳନ କରିଥାନ୍ତି, ଇଏ ପୁଣି କ'ଣ ଗୁଣ୍ଡିଚା? ଇଏ ତତ୍ତ୍ୱର ବ୍ୟବସ୍ଥା କ'ଣ ରହିଛି? ନା ଶାସ୍ତ୍ରୀୟ ପରମ୍ପରା ମତାନୁସାରେ ଚାରୋଟି ଗୁପ୍ତ ଗୁଣ୍ଡିଚା ହୋଇଥାଏ, ଯାହାକି ଗୁପ୍ତ ଗୁଣ୍ଡିଚା ହେଉଛି ତିନୋଟି, ଓପନ ଗୁଣ୍ଡିଚା ହେଉଛି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର। ଗୁଣ୍ଡିଚା ଶବ୍ଦର ଅର୍ଥ ହେଉଛି ଜୀବ ପରମର ମିଳନ, ନର ନାରାୟଣଙ୍କର ମିଳନ। ଆଜି ଦେବୀ ଲୋକରେ ପ୍ରସନ୍ନିତ ହୋଇ ଜଗଜ୍ଜନନୀ ମା, ଆଜି ମାଧବ ଆଉ ଦୁର୍ଗା ମିଳନ ଆଜି ଆପଣ ବିମଳାଙ୍କ ପୀଠରେ ହୋଇଥାଏ। ସ୍ୱୟଂ ମାଧବ ଯାଇକି ବସନ୍ତି ମାଆଙ୍କ ପାଖରେ ରୁନ୍ଧା ହୋଇକରି। ଆଉ ଏଇଟା ହେଉଛି ଭିତର ଗୁଣ୍ଡିଚା, ପୁନଶ୍ଚ ବାହାର ଗୁଣ୍ଡିଚାରେ ଆପଣମାନେ ଦେଖିଥିବେ ଦୋଳମଣ୍ଡପ ସାଇକି ନାରାୟଣଙ୍କ ପୀଠରେ ଆସିକରି ଦୁର୍ଗା ମାଧବଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ହୋଇଥାଏ। ସେମିତି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଅଳାନବମୀ ପର୍ଯ୍ୟନ୍ତ ଇଏ ବି ଏକ ଗୁପ୍ତ ଗୁଣ୍ଡିଚା। ଆପଣମାନେ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ନବମୀ ତିଥି ପର୍ଯ୍ୟନ୍ତ ଯେଉଁ ରାମନବମୀ ବୋଲି କୁହାଯାଏ ଇଏ ବି ଏକ ଗୁଣ୍ଡିଚା। ଏଇ ଯେଉଁ ଚତୁର୍ଥ ଗୁଣ୍ଡିଚାର ବ୍ୟବସ୍ଥା ରହିଛି,
ଆପଣ ମାନେ ଦେଖୁଥିବେ ଆଶ୍ୱିନ୍ୟ ମାସର ଗୁଣ୍ଡିଚା ହେଉଛି 16 ଦିନାତ୍ମକ, ଆଉ ସବୁ ଗୁଣ୍ଡିଚା ହେଉଛି 9 ଦିନାତ୍ମକ। ରଥଯାତ୍ରା ଦେଖିଥିବେ 9 ଦିନାତ୍ମକ, କାର୍ତ୍ତିକ ମାସରେ ଯେଉଁ ଗୁଣ୍ଡିଚା ହୁଏ ସେ 9 ଦିନାତ୍ମକ, ଯେଉଁ ଆମର ଚୈତ୍ର ମାସରେ ଯେଉଁ ଗୁଣ୍ଡିଚା କାର୍ଯ୍ୟକ୍ରମ ହୋଇଥାଏ ଏ 9 ଦିନାତ୍ମକ। କିନ୍ତୁ ଇଏ ଆଶ୍ୱିନ୍ୟ ମାସ କାହିଁକି ନା ଏଠି ଉତ୍ଥାପନ ଦିବସ, ଦେବୀକି ଜାଗ୍ରତ କରାଯାଉଛି। ହେ ଜଗତ ଜନନୀ ବିଶ୍ୱର ଧାତ୍ରୀ, ତମେ ଧରାପୃଷ୍ଠକୁ ଆସି ଏ ଦିବ୍ୟ ସନ୍ଦେଶ ପ୍ରଦାନ କର, ଯେଉଁ ମହାନ ଅସୁରକୁ ଆପଣ ଦମନ କରିଥିଲେ ଯାହାର ନାମ ମହିଷାମର୍ଦ୍ଧିନୀ ରୂପରେ ଆପଣମାନେ ଏହି 16 ଦିନାତ୍ମକ ପୂଜାରେ ଆପଣ ଅନୁଭବ କରିପାରିବେ। ଏ ଜଗଜନନୀ ଏ ମନୁଷ୍ୟ ଦେହରେ ଯେଉଁ ଷଡ଼ରିପୁ ଅଛି, ଲୋଭ ମୋହ ମାୟା ମାତୃର୍ଯ୍ୟ ଆଦି ଷଡ଼ରିପୁ କିଭଳି ଭାବରେ ନଷ୍ଟ ହୋଇଯାଉ, କିଭଳି ଭାବରେ ମୁକ୍ତି ହୋଇ ଏ ଦିବ୍ୟ ସନ୍ଦେଶ ଏ ସମସ୍ତଙ୍କ ହୃଦୟରେ ମାନବତ୍ଵ ଗୁଣକୁ ପରିପ୍ରକାଶ କରୁ, ଜୀବ ପାଖରେ ଜୀବଗୁଣକୁ ପରିପ୍ରକାଶ କରୁ, ପକ୍ଷୀ ପାଖରେ ପକ୍ଷୀଗୁଣକୁ ପରିପ୍ରକାଶ କରୁ, ଏହି ପ୍ରାର୍ଥନା ପୂର୍ବକ ଏହି 16 ଦିନାତ୍ମକ ଗୁପ୍ତ ଗୁଣ୍ଡିଚା ପାଳନ କରାଯାଉଛି। ଆଜି ଏହି ପବିତ୍ର ଦିବସରେ ଶ୍ରୀନହର ଭିତରେ ଗଜପତି ମହାରାଜ ଆଜି ଆଚାର୍ଯ୍ୟ ରୂପରେ ଆମର ରାଜଗୁରୁଙ୍କୁ ଗୁଆ ପ୍ରଦାନ ନଡ଼ିଆ ପ୍ରଦାନ କରିଛନ୍ତି। ରାଜଗୁରୁଙ୍କ ଦ୍ୱାରା ଷୋଳଶାସନ ସୂତ୍ରୀୟ ବ୍ରାହ୍ମଣମାନଙ୍କୁ ବିଭିନ୍ନ ପ୍ରକାର ପୀଠରେ, ଯେଉଁ ନବପୀଠ ସହିତ ଆମର ଗୁପ୍ତପୀଠ ମନ୍ଦିର ଭିତରେ ଯେଉଁ ଅଛନ୍ତି, ତାଙ୍କ ପୀଠରେ ସମସ୍ତଙ୍କୁ ଆଚାର୍ଯ୍ୟ ରୂପରେ ବରଣ ଦେଇ, କାହାକୁ ଚଣ୍ଡୀ ରୂପରେ ବରଣ ଦେଇ, କାହାକୁ ଜାପକ ରୂପରେ, କାହାକୁ ସ୍ୱସ୍ତିବାଚକ ରୂପରେ, ଏମିତି ବରଣ କାର୍ଯ୍ୟକ୍ରମକୁ ପରିପୂର୍ଣ୍ଣତା କରି ଆଜି ଦେବୀଙ୍କର ପ୍ରସନ୍ନ ପୂର୍ବକ ଦିବ୍ୟ ସନ୍ଦେଶ ପ୍ରଦାନ କରିଛନ୍ତି। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଯେଉଁ ଶାକ୍ତ ଶକ୍ତିଙ୍କ ଉପାସନା ଗୁପ୍ତ ଗୁଣ୍ଡିଚାର ପରମ୍ପରା କିଭଳି ପାଳନ କରାଯାଇଥାଏ ଏବଂ କାହିଁକି ପାଳନ କରାଯାଇଥାଏ, ତେଣୁ ନିଶ୍ଚିତ ଭାବରେ ସାରା ଦେଶରେ ଶକ୍ତିଙ୍କ ଉପାସନା କରାଯାଉଥିବା ବେଳେ ସେକ୍ଷେତ୍ରରେ ଶାକ୍ତ ଉପାସନା ଶକ୍ତିଙ୍କ ସହିତ କରାଯାଇଥାଏ, ଯାହାର ନିଶ୍ଚିତ ଉଦାହରଣ ଆପଣ ଦେଖିପାରୁଥିବେ। ତେଣୁ ଶ୍ରୀକ୍ଷେତ୍ର ସବୁଠି ସ୍ୱତନ୍ତ୍ର ଏବଂ ନିଆରା ଥାଏ ଏ ଶାରଦୀୟ ପୂଜାରେ।